ଦୁଇ ଉଭେ ଆମକୁ ତମେ ଡାକିଲ, ଆମେ ଗୋଟା ଉଭେ ଆମେ ବଇଛୁ, ଆଉ ଗୋଟା ଉଭେ ଲୋକ ପଳେଇଛନ୍ତି, ଆମେ ମାଡ଼ ଖାଇଲା ଲୋକ ଆମେ ବଇଛୁ, ମାଡ଼ ଯିଏ ମାରିଥିଲି ଯିଏ ଫେରାଲ, ଇଏ କ'ଣ ଅନ୍ୟାୟ? ଆଉ ଅନ୍ୟାୟ ଆମେ ଏଫ୍ସି କତିକି ଆମେ ଯିବୁ କୋଉ ସକାଶେ? ଦସ୍ତଖତ ନେଲେ ସବୁ ନେଲେ, ମାଡ଼ ମାରିଥିନି ଆମକୁ, ଆମେ ମାଡ଼ ଖାଇ ବଇଛୁ, ସେ ପଳେଇଲେ କି କାରଣ? ଏବେ ଯାଇକିରି ଥାନାରେ ଯାଇକି କହିବୁ ଆମେ କି କାରଣ ବସେଇଛ।